ଡ୍ୟୁଟିରୁ ଆସିଗଲ, କ'ଣ ଏବେ ଖାଇବ କ'ଣ କୁହ? କଣ କରିବା, ଡ୍ୟୁଟି ଆଜି ପ୍ରବଳ କାମ ଥିଲା, ସେଥିପାଇଁ ମସଲା ଟି ଟିକେ କରିଦିଅ, ପିଇବା। ମସଲା ଟି? ମାଇଣ୍ଡ କରିବା। ଓକେ, ମସଲା ଟି ବନେଇଦେବି, ହେଲା। ଓକେ ଓକେ, ଜଲ୍ଦି ବନାଅ। ତାଙ୍କୁ ତ କହିଦେଲି ମସଲା ଟି ବନେଇବି ବୋଲି। ମସଲା ଟି ମାନେ ଚିକେନ ମସଲା ଆଉ ଗରମ ମସଲା ପକେଇକି ବନେଇବି ତ? ଓହୋ, ମୁଁ ରୋଷେଇ କରୁଛି, ମୁଁ ଜାଣିନି ନା? ହଁ, ସେମିତି ହିଁ କରିଦେବି। ହଁ, ଏବେ ମୁଁ ମସଲା ଟି ବନେଇବି। ପାଣି ନେଇକି ତେଜପତ୍ର ପକେଇ ଦେଇଛି, ଏବେ ଚିନି ପକେଇଦେବି। ଏବେ ମୁଁ ଚା ପତି ପକେଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି, ତାପରେ ଚିକେନ ମସଲା, ତାପରେ ଗରମ ମସଲା। ଏଇଭଳି ଭାବେ ପ୍ରସ୍ତୁତ କରିଦେବି ମସଲାଟି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପ୍ରସ୍ତୁତ ହେଇଗଲା ମସଲାଟି। ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ମୋ ପତିଦେବକୁ ନେଇକି ଦେଇଦେବି। ସିଏ ଆଜି କହିଥିଲେ କି ମସଲାଟି ପିଇବେ ବୋଲି। ଯାଉଛି। ଏଇ ନିଅ ମସଲାଟି। ଆରେ ବା, ଜଲ୍ଦି ବନେଇଦେଲ। ହଁ। ଆରେ, ମସଲା ଟି ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ କଣ ପକେଇଛ? ଚିକେନ ମସଲା, ଗରମ ମସଲା ସବୁ ପକେଇ ଦେଇଛ। ତମେ କହିଲ ମସଲାଟି କରିଦିଅ। ମସଲା ଟି ମାନେ ଇଏ ନୁହେଁ। ମୁଁ ଡାଲଚିନି। ସେଥିପାଇଁ ତା ଦେହରେ ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଚା ପତି, ଚିନି ସବୁ ପକେଇକି ସେସବୁ କରିଦେଇଛି। ନୁହେଁ, ଡାଲଚିନି, ଗୁଜୁରାତି କାଢା ଟିକେ ଯୋଉଭଳିଆ ବନାଅ, ସେଇଭଳିଆ କହିଦେନି। ତମେ ଏଇଭଳିଆ ମସଲା ଟି ବନେଇବ, ମଣିଷ ମାରିଦବ। ସେମିତି ଉଦ୍ଦେଶ୍ୟ ମୋର ନାହିଁ, ଜଷ୍ଟ ମଜାକ।